ବ୍ଲକରେ ଯେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି, ତାଙ୍କର ମଧ୍ୟ ଅଭିଭାବକ ଆମ ନିକଟରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ପିଲା ଚତୁର୍ଥ ସ୍ଥାନ ଅଧିକାର କରିଛି ବ୍ଲକରେ, ଆପଣ କେତେ ଖୁସି ଅଛି? ମୁଁ ନିଶ୍ଚିତ ଭାବରେ ଖୁସି। ଏ1 ପାଇଛି। ଏ1 ପାଇବାର ଆମର ଟାର୍ଗେଟ୍ ଥିଲା। ପିଲା ଏ1 ପାଇଛି, କିନ୍ତୁ ପରୀକ୍ଷା ସମୟରେ ତାର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା। ଇନଫେକ୍ସନ୍, ସ୍କିନ୍ ଇନଫେକ୍ସନ୍ରେ ସେ ପୀଡ଼ିତ ହେଲା। ଠିକ୍ ଭାବରେ ନିଜକୁ ପ୍ରିପେୟାର କରିପାରିଲା ନାହିଁ। ଏହା ପୂର୍ବରୁ ସେ ପଠାଣି ସାମନ୍ତ ହଉ କିମ୍ବା ଏନ୍ ଏମ୍ ଏସ୍ ସ୍କଲାରସିପ୍ ହଉ, ତାର ଆଚିଭମେଣ୍ଟ ବି କିଛି ରହିଛି। ଆଉ ଆଶା ଥିଲା, ଏକ୍ସପେକ୍ଟେସନ୍ ତ ନିଶ୍ଚିତ ବହୁତ ଭଲ ଥିଲା। ସେଇ ତୁଳନାରେ ସେ ବିଶେଷ କିଛି କରିପାରି ନାହିଁ। ତଥାପି ଇଏ ହେଉଛି, ଯାହା ବି ପାଇଛି, ଏ1 ପାଇଛି, ଆମେ ଖୁସି ଅଛୁ। କିନ୍ତୁ ଇଏ ହେଉଛି ତ ପ୍ରଥମ ସୋପାନ, ଇଏ ସଫଳତାର ଏକ ପୃଷ୍ଠା ମାତ୍ର। ଆଗକୁ ତ ସଫଳତାର ବହି ଅଛି। ଦେଖାଯାଉ ପିଲାର ପରିଶ୍ରମ ଏବଂ ଯେଉଁ ପିଲାମାନେ ବି ଆଜି ସ୍କୁଲରେ ଭଲ କରିଛନ୍ତି, ସେମାନଙ୍କର ପରିଶ୍ରମର ସେମାନେ ଫଳ ପାଇଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ପ୍ରଚେଷ୍ଟା ରହିଥିଲା, ତାହା ସେ ବିଦ୍ୟାଳୟର ପିଲାମାନେ କରି ଦେଖେଇଛନ୍ତି। ପ୍ରାୟ ବ୍ଲକ ଲେବୁଲରେ ଆମ ସ୍କୁଲ, ଏଇ ମୁଁ ବି ଏଇ ସ୍କୁଲର ଜଣେ ପୁରାତନ ଛାତ୍ର, ବ୍ଲକ ଲେବୁଲରେ ବହୁତ ଭଲ ରେକର୍ଡ଼ କରୁଛି। ଏ ବିଗତ ବର୍ଷର ରେକର୍ଡ଼ମାନଙ୍କୁ ମଧ୍ୟ ଇଏ ସବୁବେଳେ ଜାରି ରଖିଛି। ସେଥିପାଇଁ ବହୁତ ଖୁସି ମୁଁ ଅଛି। ମୋ ନାମ ଦିବ୍ୟଜିତ ମହାନ୍ତି। ମୁଁ ଏସ୍ପିଜେଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର। ଚଳିତ ବର୍ଷ ମୁଁ 546 ନମ୍ବର ରଖି ଏ1 ଗ୍ରେଡ଼ରେ ସଫଳତା ହାସଲ କରିଛି। ମୋର ଏହି ସଫଳତା ପଛରେ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ମାମୁଙ୍କର ବରିଷ୍ଠ ଭୂମିକା ରହିଛି। ମୋର ପରୀକ୍ଷା ସମୟରେ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ମୁଁ ମୋର ଆଶାନୁରୂପ ଫଳ ପାଇପାରିଲି ନାହିଁ। ମୁଁ ମଧ୍ୟ ବିନା ଟ୍ୟୁସନରେ ମୋର ଏହି ସଫଳତା ହାସଲ କରିଛି ଏବଂ ଭବିଷ୍ୟତରେ ମୋର ଜଣେ ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଛି।